ଜଗନ୍ନାଥନଗର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବରପାଲି ଜଗନ୍ନାଥନଗର ଏବେ ପୂର୍ଣ୍ଣ ଭାବେ ମା ଦୁର୍ଗାଙ୍କ ଆଗମନ ପାଇଁ ସାଜସଜ୍ଜାରେ ବ୍ୟସ୍ତ ଅଞ୍ଚଳବାସୀ, କାରଣ ଏବେ ଏଠାରେ ପାଳିତ ହେବାକୁ ଯାଉଛି 50ତମ ସାର୍ବଜନୀନ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ସୋମବାର ସକାଳ 10ଟା ସମୟରେ ଜଗନ୍ନାଥନଗର ପୂଜା ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଗାମୀ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା 22/9/2025 ସୋମବାରଠାରୁ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ 2/10/25 ଗୁରୁବାର ଦିନ ପର୍ଯ୍ୟନ୍ତ ଏହା ଚାଲିବ। 4 ଅକ୍ଟୋବରରେ ଭସାଣି ଯାତ୍ରାରେ ଏହା ସମାପନ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ରୋହିତ ପଢଳ ଏବଂ ଭୈରବ ମେହେର, ସାଧାରଣ ସମ୍ପାଦକ ଯଦୁମଣି ତ୍ରିପାଠୀ, ସହ ସମ୍ପାଦକ ସୁଜିତ କୁମାର ଥଇତ ଏବଂ ସନ୍ତୋଷ ଗୁପ୍ତା, କୋଷାଧ୍ୟକ୍ଷ ନେତରାମ ଅଗରୱାଲ, ସଞ୍ଜୟ ଅଗରୱାଲ ଓ ଜିତେନ୍ଦ୍ର ଅଗରୱାଲ, ଉପଦେଷ୍ଟା ମଣ୍ଡଳୀରେ ମଳୟ କୁମାର ତ୍ରିପାଠୀ, ନରେନ୍ଦ୍ର କୁମାର ଅଗରୱାଲ, କିଶୋର କୁମାର କୁଷ୍ଠା, କିଶନ ଅଗରୱାଲ ସଭାରେ ଉପସ୍ଥିତ ଥିଲେ। ଏଥର 50ତମ ସୁବର୍ଣ୍ଣ ଜୟନ୍ତୀରେ ବହୁ ଧୁମଧାମରେ ବୈଦିକ ରୀତିନୀତି, ସାହିତ୍ୟ, ସଂସ୍କୃତି, ମନୋରଞ୍ଜନ, ଲୋକକଳାର ମିଶ୍ରଣରେ ଦୁର୍ଗା ପୂଜାଟି ସମାପନ ହେବ ବୋଲି କମିଟି ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ କହିଛନ୍ତି। ସାଧାରଣ ସମ୍ପାଦକ ଯଦୁମଣି ତ୍ରିପାଠୀ ପ୍ରଶାସନ ଅବହେଳା ଉପରେ ଆଲୋକପାତ କରି କହିଥିଲେ, ଆଗକୁ ମାଙ୍କ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ ହେବ, କିନ୍ତୁ ଡ୍ରେନ୍ର ପାଣି ରାସ୍ତାରେ ଗଡୁଛି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ ପର୍ଯ୍ୟନ୍ତ କିଛି ସୁବିଧା କରିନାହିଁ। ରେଲୱେ ଲାଇନ୍ ରାସ୍ତା ଦେଇ ଆସିବା ସମୟରେ ବେଶୀ ଗାଡ଼ି ଜାମ୍ ରହୁଛି, ତେଣୁ ପ୍ରଶାସନ ତା ଉପରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ମା ଦୁର୍ଗାଙ୍କ ଖଣ୍ଡା ଧୁଆ ଓ କଳସ ଶୋଭାଯାତ୍ରାକୁ ପୂଜା ଆରମ୍ଭ କରି ଦେବୀ ଆବାହନ, ମାଙ୍କ ନବ ଦୁର୍ଗା ବେଶ, ଚଣ୍ଡୀ ପାଠ, ଷୋଡ଼ଶ ଉପଚାର ପୂଜା ବିଧିପୂର୍ବକ ଅନୁଷ୍ଠିତ ହେବ। ଦୁର୍ଗା ପୂଜା ପାଇଁ ବ୍ୟୟ ଅଟକଳ 55 ଲକ୍ଷ ଟଙ୍କା ଆକଳନ କରାଯାଇଛି। ବହୁ କଳାକାର ବିଭିନ୍ନ ଜାଗାରୁ ଏଠାକୁ ଆସିବେ ଏବଂ ପ୍ରତ୍ୟେକ ଦିନ 1000 ଆରତୀରେ ମାଙ୍କୁ ପୂଜା କରାଯିବ। ମନୋରଞ୍ଜନ କାର୍ଯ୍ୟକ୍ରମରେ ବୁଗି ବୁଗି ଡ୍ୟାନ୍ସ, ହାସ୍ୟ କବି ସମ୍ମିଳନୀ, କସରତ, ମହିଳା କୀର୍ତ୍ତନ, ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ ପାରାୟଣ, ଭଜନ, ପ୍ରସିଦ୍ଧ ସମ୍ବଲପୁରୀ ସିଙ୍ଗର ଉମାକାନ୍ତ ବାରିକ, ହାସ୍ୟ ଅଭିନେତା ଯୋଗେଶ ଜୋଜୋ ଏବଂ ସାଥୀ କଳାକାର। ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଏକ ସ୍ମରଣିକା ରାଜେଶ୍ୱରୀ ନାମରେ 50 ବର୍ଷ ଅନୁଭୂତି, ଦେବୀ ମହାତ୍ମ୍ୟ ତଥା ଓଡ଼ିଶାର ବରେଣ୍ୟ ଲେଖକ ଲେଖିକାମାନଙ୍କ ଲେଖା ଏବଂ ମତାମତ ଗୁଡ଼ିକ ସ୍ଥାନ ପାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଅନ୍ନ ଭୋଗର ବ୍ୟବସ୍ଥା ଶ୍ରଦ୍ଧାଳୁଙ୍କୁ ଯୋଗାଇ ଦିଆଯିବ। ସଭା ଶେଷରେ ସାମ୍ବାଦିକ ବନ୍ଧୁମାନେ, ଗଣମାଧ୍ୟମର ସମସ୍ତ କର୍ମକର୍ତ୍ତାମାନେ ପୂଜା ସମୟରେ ଉପସ୍ଥିତ ରହି ବହୁଳ ଭାବରେ ପ୍ରଚାର ପ୍ରସାର କରିବାକୁ ଅନୁରୋଧ କରିଛନ୍ତି। ଜଗନ୍ନାଥନଗର ଦୁର୍ଗା ପୂଜା କମିଟି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକାରୀ ସଭାପତି ରୋହିତ ପଢଳ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ। दुर्गा माता की जय। दुर्गा माता की जय। ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, 50 ବର୍ଷ ସୁବର୍ଣ୍ଣ ଜୟନ୍ତୀର ଆମ ଜଗନ୍ନାଥ ନଗର ସଭାପତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବରଗଡ଼ ଜିଲ୍ଲା ତଥା ଆମର ବରପାଲିର ଯେତିକି ଆମର ବରଗଡ଼ର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସମସ୍ତେ ଆସିଲେ। ଆମେ ଆପଣମାନଙ୍କୁ ଡାକବାର ମାନେ ହେଲା ଆମର ପୂଜାର ଡିଟେଲ୍ସ ଆମେ ଦେଲୁ, ଯେହେତୁ 50 ବର୍ଷ କରୁଛୁ ଏବଂ ଆମର ବା ବଜା ପନଜା ସମସ୍ତେ ଏଇଟା ଗୋଟେ ସ୍ୱପ୍ନ ଦେଖିଥିଲେ 50 ବର୍ଷ ହେବା ବୋଲି। ତ ଏଥିରେ ବହୁତ ବଢିଆ ବଢିଆ ମାନେ କାର୍ଯ୍ୟକ୍ରମ ମାନେ ରଖାହେଇଛି, ଯେନ୍ କାର୍ଯ୍ୟକ୍ରମରେ ପୂଜା ନୀତି ରୀତିରେ ଯେନ୍ଟା ଆମର ବୈଦିକ, ଯେନ୍ଟା ଆମର ହିନ୍ଦୁ ସନାତନ ଧର୍ମର ସେଇ ହିସାବରେ ହେବା, ସେଟାକେ ଆମେ ପ୍ରାଧାନ୍ୟ ଦେଇଛୁ। ପ୍ରତ୍ୟେକ ଦିନ 1100 ଆଳତି ହେବା, ପ୍ରତ୍ୟେକ ଦିନ ଅନ୍ନ ଭୋଗ ଲାଗବା ସକାଳ ବେଲି ଏବଂ ସନ୍ଧ୍ୟା ବେଲି। ହଜାର ହଜାର ସଂଖ୍ୟାରେ ଆସିବେ ଶ୍ରଦ୍ଧାଳୁ ମାନେ, ପ୍ରସାଦ ଟିକେ ମାଙ୍କରନୁ ପାଇବେ, ତାଙ୍କର ଦର୍ଶନ କରିବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରାହେଇଛି, ଯେନ୍ଟାକି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ଏବଂ କଳାକାର ମାନେ ତାଙ୍କର ମାନେ ନିଜର କଳାକେ ପ୍ରଦର୍ଶନ କରିବେ। ଆଉ ଆମେ ସବୁବେଳେ ଆମେ ଚେଷ୍ଟା କରିଛୁ, ଆମର ଯେନ୍ଟା କି ସମ୍ବଲପୁରୀ କଲଚର ଅଛି, ଆମର ଯେନ୍ଟା କି ରସରକେଲି, ଡାଲଖାଇ ନ ଆରମ୍ଭ କରିକିରି ଛୁଆମାନଙ୍କର ବୁଗି ବୁଗି ଡ୍ୟାନ୍ସ ପ୍ରତିଯୋଗିତା ନ ନେଇକିରି କସରତ କମ୍ପିଟିସନ ତକ ଆମେ ନେଇଛୁ। ଟ୍ରେଡିସନାଲ ଜିନିଷ ଅର୍କେଷ୍ଟ୍ରା ବି ନିଆ ହେଇଛେ, ଆପଣଙ୍କର ଭଜନ ଉପରେ ନିଆ ହେଇଛେ, ପାରାୟଣ ଉପରେ ନିଆ ହେଇଛେ, ପ୍ରତ୍ୟେକ ଜାଗାକେ ସ୍ଥାନ ଦିଆ ହେଇଛେ। ଏବଂ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ ହେଲା ଯେ ପ୍ରଶାସନର ଟିକେ ଅବହେଳା ଆମେ ଏଥିରେ ଟିକେ ଫିଲ୍ କରୁଛୁ। ଆମକୁ ତ କେନ୍ସି ପ୍ରକାର ଆର୍ଥିକ ସହଯୋଗ ନାଇଁ ମିଲବାର, କିନ୍ତୁ ଯେନ୍ଟା କି ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ସିଟିଜେନର, ସେଥିରେ ବି ଆମେ ବଞ୍ଚିତ ହଉଛୁ। ଆପଣ ଦେଖୁଥିବେ, ପ୍ରଶାସନର ଗୋଟେ ହେଲା ଯେ ଡ୍ରେନର ପାନି ବର୍ଷ ବର୍ଷ ଧରିକି ରୋଡ ଉପରେ ଯାଉଛି। ଏନଏସି କି ଆମେ ଯାଇକିରି, ଚେୟାରମ୍ୟାନ ନ ନେଇକିରି, ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ନ ନେଇକିରି କଲେକ୍ଟର ଲେଭେଲ କି ଆମେ ହଜାର ହଜାର ଥର କମ୍ପ୍ଲେନ ଦେଲୁନ। ପଡାବାସୀ ସେମାନେ ଶୁଣବାର ନେଇ। ଯେନ୍ଟା କି ଆଣ୍ଠେ ଆଣ୍ଠେ ପାନି ହଉଛି, ପୂଜା କର୍ମା ଯଦି ଇ ଏନଭାରମେଣ୍ଟ ରହବା ବୋଲେ ସେଟା ଆମକୁ ଟିକେ ଅସୁବିଧା ହଉଛି। 2 ନମ୍ବର କଥା ହେଲା ଆଇନ ଶୃଙ୍ଖଳା। ଯେହେତୁ ଆପଣ ଦେଖୁଥିବେ, ଆପଣ ରେଲୱେ ଫାଟକରେ ଆପଣ ମାନେ ହେଲା ବେଲେ ବି ଇହାଦେ ଅଧା ଘଣ୍ଟା ଘଣ୍ଟେ ଠିଆ ହେବାକେ ପଡୁଛି, ତ ଜେନେରାଲ ପବ୍ଲିକ ର ଅବସ୍ଥା କାଣା ହେବା? ଆଉ ସ୍ପେସିଆଲି ମା ମାନେ ସମସ୍ତେ ଗାଁ କେ ଯାଏସନ୍ ଏବଂ ଆମର ଇନର ମା ବହେନ ମାନେ ତାଙ୍କର ଗାଁ କେ ଯାଏସନ୍, ତ ଭିଡ ଭାଡ ନିହାତି ରୂପେ ହେବା। ସେଠି ଆମର ରେଲୱେ ପୋଲିସ ହେଲା କି ଆମର ଲୋକାଲ ପୋଲିସ ହେଲା, ସେନ ଯଦି ଡେପୁଟ ନାଇଁ କର୍ମା ବେଲେ ସେନ କେନ୍ସି ବି କେତେବେଳେ ଟ୍ରେନ ପଲେଇ ହେଲା, ହଜାର ହଜାର ଲୋକର ଜୀବନ ଉପରେ ସେନ ଆସୁଛି। ତ ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁ ଆପଣ ମାନଙ୍କର ମାଧ୍ୟମରେ ଯେ ପ୍ରଶାସନ ପ୍ରଶାସନିକ ମିଟିଂଟେ କରୁ ଏବଂ ଯାହା ଦରକାର ସେଥିରେ ଆକ୍ସନ ନିଆଯାଉ ଯେ ଆମେ ସ୍ମୁଥଲି ଯାତ୍ରାଟାକି ଆମେ ସାରିପାରିବୁ। ଆଜ୍ଞା ଦେଖୁন, ଯେହେତୁ ଏଇଟା ପାର୍ବଣର ମାସ ହେ, ପ୍ରତ୍ୟେକ ଜାଗାରେ ଦେବୀ ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା ହଉଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଆମର ଯେନ୍ଟା ଲୋକାଲ ଏମଏଲଏ ମାନେ ଅଛନ୍, ବରଗଡ଼ ଡିଷ୍ଟ୍ରିକ୍ଟ ର ଏକ୍ସ ଏମଏଲଏ ମାନେ ଅଛନ୍, ତାର ପୂର୍ବର ଏମଏଲଏ, ମନ୍ତ୍ରୀ ମାନେ ଅଛନ୍, କଂଗ୍ରେସ, ବିଜେଡି, ବିଜେପି, ଆମେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ। ଏବଂ ଆମର ସବୁଥିରୁ ଖୁସିର କଥା ଯେ ମାନ୍ୟବର ରାଜ୍ୟପାଳ ସେ ନିଜେ ସୋଭେନିୟରରେ ଆମର ଦେଇଛନ୍, ସ୍ଥାନ ଦେଇଛନ୍, ଗୋଟେ ଖୁସିର କଥା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି, ଆମର ଏମପି ପ୍ରଦୀପ ପୁରୋହିତ ଆଜ୍ଞା, ଆମର ଏମଏଲଏ ମାନେ ସମସ୍ତେ ତାଙ୍କର ନିଜ ନିଜର ମେସେଜ ମାନେ ଦେଇଛନ୍। ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମଏଲଏ ମାନଙ୍କର ମଧ୍ୟ ସେଥିରେ ଗୋଟେ ଆମର ଯେନ୍ଟା କି ସୁବର୍ଣ୍ଣ ଜୟନ୍ତୀରେ ସୁବର୍ଣ୍ଣ ଅକ୍ଷରରେ ରହିଗଲା ଗୋଟେ ସ୍ମୃତିରେ। ଜୟ ମା ଦୁର୍ଗା। ମୁଇଁ ସଞ୍ଜୟ ଅଗ୍ରୱାଲ, ଯମୁନାନଗର 50ତମ ଦୁର୍ଗା ପୂଜା ଲାଗି ସ୍ୱର୍ଣ୍ଣ ଜୟନ୍ତୀ ପାଇ କର୍ତ୍ତା ହିସାବେ ବସୁଛେଁ। ଆର୍ ମୋର ବହୁତ ଦିନର ସ୍ୱପ୍ନ ଥିଲା ଏଇଟା, ସେଇଟା ଆଜ ମା ଦୁର୍ଗା ମତେ ସାକାର କରିଛନ୍। ଆରୁ ସାକାର କରିଛନ୍, ମୋର ବହୁତ ଦିନର ତାର ମାନେ ଇଚ୍ଛା ପୂରଣ ହେଇଛି ଏଇଟା। ଯମୁନାନଗର ବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ମତେ କର୍ତ୍ତା ହିସାବେ କରିଛନ୍। ମୋ ନାଁ ଯଦୁମଣି ତ୍ରିପାଠୀ, ସାଧାରଣ ସମ୍ପାଦକ, ଦୁର୍ଗା ପୂଜା କମିଟି, ଜଗନ୍ନାଥ ନଗର, ବର୍ତ୍ତମାନ। ଏଇଟା 1976 ମସିହାରେ ଆରମ୍ଭ ହେଇଥିଲା ଆରୁ ପ୍ରଥମ ବର୍ଷ 5525 ଟଙ୍କା ସମୁଦାୟ ଆଦାୟ ହେଇଥିଲା। ଆଉ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଆମର ପୂଜା ବିଧିରେ ଟିକେ ଆମର ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପରମ୍ପରା, ବୈଦିକ ରୀତିନୀତି ଅନୁସାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମ ଏକ ସହସ୍ରାନ୍ତ ଆଳତି ହେବ ଏବଂ ପୂଜାରେ ନବଦିନାତ୍ମକ ପୂଜା ହେବ। ଆସନ୍ତା 22ରୁ ଆରମ୍ଭ ହେଇକରି 2 ତାରିଖ ପର୍ଯ୍ୟନ୍ତ ପୂଜା ହେବ। ଆଉ ପ୍ରାୟ ଆମେ 10ରୁ 15 ହଜାର କଳାକାର ଏଥିରେ ସାମିଲ ହେବାର ଆଶା କରୁଛୁ ଆଉ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ବୋଲି ଆମେ ଆଶା କରୁଛୁ। ଆଜ୍ଞା ଦେଖୁন, ଏଇଟା ଆମର ପୂର୍ବ ପୁରୁଷ 1976 ମସିହାରେ ଆରମ୍ଭ କରିଥିଲେ। ସେ ରୀତିନୀତି ଅନୁସାରେ ବର୍ତ୍ତମାନ ମଧ୍ୟ ଆମର ପୂଜା କାର୍ଯ୍ୟ ବର୍ତ୍ତମାନ ବି ଚାଲିଛି। ଏବଂ ଏ ପୂଜାର ବିଶେଷତ୍ୱ ହଉଛି ଯେ ଜଗନ୍ନାଥ ନଗର ଦୁର୍ଗା ପୂଜା ପୂଜାକେ ଉପରେ ମାନେ ବହୁତ ଗୁରୁତ୍ୱ ଦେସି। ତାର ସାଙ୍ଗେ ସାଙ୍ଗେ ଲୋକ କଳା, ସାହିତ୍ୟ, ସଂସ୍କୃତି ସବୁକେ ନେଇକରି ଆମର ଏଠାନେ ପୂଜା ଆମେ ସାଫଲ୍ୟ କରବାର ଲାଗି ଚେଷ୍ଟା କରୁ। ଆଜ୍ଞା ଦେଖୁন, ଆମେ ମାସେ ତଳେ ଆମର ଯେତେବେଳେ ମିଟିଂ ହେଇଥିଲା, ସେତେବେଳେ ଆମେ 35 ଲକ୍ଷ ଟଙ୍କାର ବଜେଟ କରିଥିଲୁ। କିନ୍ତୁ ଧୀରେ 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 ସେଟା ବଢିକରି ବର୍ତ୍ତମାନ 55 ଲକ୍ଷ ଟଙ୍କାକେ ସେ ବଜେଟଟା ପହଞ୍ଚିଲା। ନାଇଁ ଆଜ୍ଞା, ଏଇଟା ସବୁ ଆମର ଜଗନ୍ନାଥ ନଗର ତଥା। ଲୋକମାନଙ୍କ ସାହାଯ୍ୟ ସହଯୋଗରେ ହଉଛେ। ସରକାରୀ ସ୍ତରରୁ କୌଣସି ସାହାଯ୍ୟ ସହଯୋଗ ନେବେ। ସୁବର୍ଣ୍ଣ ଜୟନ୍ତୀର ମୁଖ୍ୟ ଆକର୍ଷଣ ଆଜ୍ଞା, ଆମେ ଗୋଟେ ରାଜେଶ୍ୱରୀ ନାମରେ ଗୋଟେ 50 ବର୍ଷର ଇତିହାସକୁ ନେଇକରି ତଥା ଓଡ଼ିଶାର ମାନେ ବରପୁତ୍ର ମାନଙ୍କର, ବିଶିଷ୍ଟ ସାହିତ୍ୟିକ, ସୁସାହିତ୍ୟିକ ମାନଙ୍କର, ଲେଖକ ଲେଖିକା ମାନଙ୍କର, କବି, ହାସ୍ୟ କବି ସମସ୍ତଙ୍କର ନେଇକରି ଆମେ ସବୁ କାର୍ଯ୍ୟକ୍ରମ ମାନେ ରଖିଛୁ। ଏବଂ ଆମର ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଥମ ଦିନେ ଆମେ ରଖିଛୁ ଆମର 23 ତାରିଖ ଦିନ ବୁଗି ବୁଗି, 24 ତାରିଖ ଦିନ ହାସ୍ୟ କବି ସମ୍ମିଳନୀ, 25 ତାରିଖ ଦିନେ କସରତ, ତାরপরে 26 ତାରିଖ ଦିନେ ସରେନ୍ଦ୍ରୀ ଜାଲ ଓ ଅଞ୍ଜନା ଦେହରୀର କୀର୍ତ୍ତନ, 27 ତାରିଖ ଦିନେ ପାରାୟଣ ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ, 28 ତାରିଖ ଦିନେ ଇତିଶ୍ରୀକର ଓ ରୂପାଲି ପାଣ୍ଡେଙ୍କର ମହିଳା କୀର୍ତ୍ତନ, 29 ତାରିଖ ଦିନେ ଭଜନ କୃଷ୍ଣା ପ୍ରଧାନ। ତାরপরে ମୁଖ୍ୟ ଆକର୍ଷଣ ହଉଛି 30 ତାରିଖ ଉମାକାନ୍ତ ବାରିକ ଓ ସାଥୀ, ଯେନ୍ଟାକି ବର୍ତ୍ତମାନ ଲୋକମାନଙ୍କର ଭିତରେ ଗୋଟେ କୋକୁଆ ଭୟ ତ କୁହାଯାଇ ନାଇପାରେ, ଲୋକଙ୍କର ଭିତରେ ଦେଖବାର ଲାଗି ଗୋଟେ ଆକାଂକ୍ଷା ଇ ହିସାବରେ ହେଇଗଲାନ ଯେ ଲୋକମାନେ ମାନେ ସେ କେବେ ଆସବା, କେତେବେଳେ ହେବା, ସେ ଦିନଟା କେବେ ଆସବା ବୋଲି ଅପେକ୍ଷା କରିଛନ୍। ତାର ସାଙ୍ଗେ ସାଙ୍ଗେ 1 ତାରିଖ ଦିନେ ଯୋଗେଶ ଯୋଜୋ ଏବଂ ତାଙ୍କର ସାଥୀରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛେ। ଇ ଦିନ ମାନଙ୍କୁ ଲୋକମାନେ ଆମର ଏଇ ଅଞ୍ଚଳର, ଖାଲି ବରପାଲି ନୁହେଁ, ସେ ସାରା ବରପାଲି ଅଞ୍ଚଳ, ଆଖପାଖର ଅଞ୍ଚଳ ମାନେ ସମସ୍ତେ ଏଇଟା ଅପେକ୍ଷା କରିଛନ୍ତି ସେ ଦିନ। ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।